ବ୍ରହ୍ମରୁ ଶୁଭୁଛି ଶୁଣା ଓମ୍ ସାଇନାଦ ବ୍ରହ୍ମରୁ ଶୁଭୁଛି ଶୁଣା ଓମ୍ ସାଇନାଦ ସେ ନାଦରେ ହଜି ଯାଏ ସେ ନାଦରେ ହଜି ଯାଏ ତ୍ରିଲୋକ ଶବଦ ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ବହୁତ ବଢ଼ିଆ ଥିଲା ଏବଂ ଆଇ ଲଭ୍ ୟୁ ପିକ୍ଚର କଥା ଏଇଟା ଏଇଥିପାଇଁ ବି ଗୁରୁତ୍ୱପୂର୍ଣ୍ଣ, ଯଦି ଉଦଣ୍ଡି ସୀତା କଥା ଦେଖିବା ତାପରେ ଆପଣ ଅନେକ ଚଳଚ୍ଚିତ୍ରରେ ଗାଇଛନ୍ତି, କିନ୍ତୁ ଏଇଟା ବୋଧେ ଟର୍ଣ୍ଣିଂ ପଏଣ୍ଟ ଥିଲା କହିବା ଯେ ଆଉ ଥରେ ଆପଣଙ୍କୁ ମାନେ ଏନର୍ଜି ଦେଲା କି ଏଇ ଫିଲ୍ମଟା? ହଁ, ସେଟା ଏଇ ତା ଭିତରେ ଶୁଣନ୍ତୁ, ଫାର୍ଷ୍ଟ ହେଉଛି ମୁଁ ଯେତେବେଳେ ଗାଇଥିଲି ସୀତାଲ, ସେଟା ଗୋଟେ ସ୍ୟାଡ୍ ସଙ୍ଗ୍, ବଟ୍ ସେଇ ମୁଭିରେ ମୋର ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଥିଲା। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।